ଭଞ୍ଜନଗର ଜଳସେଚନ ବିଭାଗ ପକ୍ଷରୁ ଆଜି ଜଳଭଣ୍ଡାର ନିକଟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜଳସେଚନ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ପ୍ରଥମେ ଡ୍ୟାମ୍ ରାସ୍ତା ସଫେଇ କରିଥିଲେ। ଏହାପରେ ଜଳଭଣ୍ଡାର ପାଦଦେଶରେ ରହିଥିବା ଶିଶୁ ଉଦ୍ୟାନ ପରିସରରେ ସ୍ୱଚ୍ଛତା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସଜୀବ କୁମାର ଦାସବର୍ମା, ବନ୍ଧ ନିରାପତ୍ତାର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିଜ୍ଞାନ କୁମାର ସାହୁ, ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶିବରାମ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଜେ ସୁମା ପ୍ରଧାନ, ଇଞ୍ଜିନିୟର ପଞ୍ଚୁ ବେହେରା, ଇଞ୍ଜିନିୟର କୃଷ୍ଣଚନ୍ଦ୍ର ପାଳ, ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ସ୍ୱଚ୍ଛତାର ଆବଶ୍ୟକତା ଏବଂ ପରିବେଶ ସ୍ୱଚ୍ଛ ରହିବା ଦ୍ୱାରା ସମସ୍ତେ କିଭଳି ଉତ୍ତମ ବାତାବରଣରେ ରହିବା ସହ ଆଗାମୀ ପିଢ଼ି ନିମନ୍ତେ ଏକ ସୁନ୍ଦର ପରିବେଶ ତିଆରି କରିପାରିବେ, ସେ ସମ୍ପର୍କରେ ଅତିଥିମାନେ କହିଥିଲେ। ବିଶେଷ କରି ଆବର୍ଜନା ମୁକ୍ତ ପରିବେଶ ପାଇଁ ପ୍ରତି ଘରୁ ଅଳିଆ ସଂଗ୍ରହ ହେଉଥିଲେ ମଧ୍ୟ କିଛି ଲୋକ ଆବର୍ଜନା ଗାଡ଼ିରେ ଅଳିଆ ଦେବା ବଦଳରେ ମନଇଚ୍ଛା ଏଣେତେଣେ ଫୋପାଡ଼ୁଛନ୍ତି, ଯାହାଫଳରେ ସ୍ୱଚ୍ଛ ଭାରତ ଅଭିଯାନ 100% ସଫଳ ହୋଇପାରୁନାହିଁ। ତେଣୁ ନିଜଠାରୁ ସ୍ୱଚ୍ଛତା ଅବଲମ୍ବନ କରିବା ଜରୁରୀ ବୋଲି ଅତିଥିମାନେ ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ। ଏଥିରେ ଡିଏଭି ପିଟିଏସ୍ଆର୍ ପବ୍ଲିକ୍ ସ୍କୁଲ, କେସିୟୁବି କଲେଜର ଏନ୍ସିସି ଏବଂ ସାମ୍ବାଦିକତା ଓ ଗଣଯୋଗାଯୋଗର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱଚ୍ଛତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।